ବିଦାୟ। ବିଦାୟ ଶବ୍ଦଟି କେତେ ଛୋଟ, ହେଲେ ତା ଭିତରେ ଲୁଚି ରହିଛି ଅସଂଖ୍ୟ ସ୍ମୃତିର ଅବ୍ୟକ୍ତ କୋଳାହଳ। ସମୟ ବଦଳି ନୂଆ ରୂପ ନେଇ ଏକ ଦୁନିଆର ରୀତିନୀତି, ଦିନ ଚାଲିଯାଏ, ଚିହ୍ନ ରହିଯାଏ, ଧରି କିଛି ସ୍ମୃତି ଆଉ ଅନୁଭୂତି। ସେ ସ୍ମୃତିର ଅପେରା ଦୁଆରେ ଆପଣଙ୍କୁ ଭେଟିଥିଲି, ହସ ଖୁସି ଆଉ ଅଭିମାନର ନାଁରେ ଗୋଟେ ବର୍ଷ କାଟିଦେଲି। ଜ୍ଞାନ ଦୀପ ଯଦି ଖାଲି ରହିଥାନ୍ତା ତେବେ ଅନ୍ଧାର ଅଜ୍ଞାନ ଖୋଜିବ, ହେଲେ ଛୁଆଟାକୁ ଯେଉଁ ମନକୁ ଛୁଇଁଛି ସେ କିବା ମନକୁ ଖୋଜିବ। କେମିତି ବର୍ଣ୍ଣିବି ଆପଣଙ୍କୁ ମୁନି, ସାଉଁଟିବି କେଉଁ ଶବ୍ଦ? ଅଧୁରା ରାସ୍ତାରେ ଦେଖି ଆଜି ବିଦାୟର ପୂର୍ଣ୍ଣ ଥିଲା। ସେ ନାଲି ସ୍କୁଟି ଘନ ବେଳ କଳା ବେଣୀ, ସେ ନାଲି ସ୍କୁଟି ଘନ କଳା ବେଣୀ, ସ୍ନେହ ସ୍ପର୍ଶୀ ଦିଏ ଭାବ ପୂଜାରେ। ସେ ସରଳ ହସ ଟିକେ ରାଗରସ, ଆଞ୍ଜୁଳି ସାହସ ଦିଏ ତାଙ୍କ ଉପଦେଶ। ଇଣ୍ଟର୍ନସିପର ସେ ଦିନ ଲେସନ ପ୍ଲାନର ପ୍ରଶ୍ନ, ଇଣ୍ଟର୍ନସିପର ଦିନ ଲେସନ ପ୍ଲାନର ପ୍ରଶ୍ନ, ଶେଷ ପୃଷ୍ଠାରେ ଥିବା ସେ ନାଲି କାଳିର ଚିହ୍ନ। କଳାପଟାରେ ସେ ଅକ୍ଷର, ବ୍ୟାକରଣର ପ୍ରକାର, ଅନେକ ସ୍ମୃତି ନାଚେ ସେଇ ଶ୍ରେଣୀ। ଆଜି ବିଦାୟ ଶବ୍ଦଟା ଭାରି ଭାରି ଲାଗେ ଡିଏଭିର ପରିଧିକୁ। ଆଜି ବିଦାୟ ଶବ୍ଦଟା ଭାରି ଭାରି ଲାଗେ ଡିଏଭିର ପରିଧିକୁ। ସାଇତା ସ୍ମୃତିକୁ ମନରେ ସାଇତି ଦେଖେ ନିୟତିର ଅଧ୍ୟାୟ। ନିୟତି ସିନା ବିଚ୍ଛେଦ ଆଣେ ହେଲେ ସମ୍ପର୍କର ନାହିଁ। ନିୟତି ସିନା ବିଚ୍ଛେଦ ଆଣେ ହେଲେ ସମ୍ପର୍କର ନାହିଁ ଶେଷ। ଭୁଲି ପାରିବୁନି ସେ ଆପଣା ପଣିଆ ଆଉ ମମତା ଭରା ହସ। ବିଦାୟ ବିଦାୟ ଆଜି ଶେଷ ନୁହେଁ, ଏ ସମ୍ପର୍କ ରହିବ ଆମର। ମ୍ୟାମ୍ ଆପଣ ଥିଲେ, ରହିବେ ଏ ହୃଦୟରେ ନିରନ୍ତର, ଏ ହୃଦୟରେ ନିରନ୍ତର।